ଆଖି ତୋର ନୀଳ ସାଗର। ଏଇ ଶୁଣ ଟିକେ ଶୁଣୁନୁ କାଇଁ ଏମିତି ହଉଛୁ ବା? ମତେ ବାହା ହଉନି। ଦେଖିଛୁ କେବେ ନିଜକୁ ଆଇନାରେ? ହଁ। ମୋଟା ପେଟା କାଳିଆ ଭୁଆ। ଓହୋ କି ଗରମ ରେ ବାବା ଏ ଗରମ ସାଙ୍ଗକୁ ଗୋଟେ ହେଲେ କେସ୍ ମିଳୁନି ଆଉ ଆଉ କିଛି ଭଲ ଲାଗୁନି ଗୋଟେ ହା, ହା। ଲଡୁ ଲଡୁ ରେ ତୋ ଭଏସ ଟା କଣ ମ୍ୟାଡାମଙ୍କ ଭଏସ ବାଗିଆ ଶୁଗା ହଉଛି। ନାମ ନେରେ ପୁଅ ମ୍ୟାଡାମ ଡାକୁଛନ୍ତି। यस मैडम। ଆ ଗଲୁ ଟିକେ ନିତ୍ୟାନନ୍ଦକୁ ଡାକିଦବୁ ଯା यस मैडम। ଯା ଯା अरे हे भल आउ दिन झाल राति नाल कौटू आईब तो बल कनेस्टेबल नित्यानंद गोटे नुहे निये दीटा स्त्री आनंद बुझिलु। हो चल चल मैडम डाक छयटा माइकिना करनु